ହ୍ୟାଲୋ ଦୋସ୍ତ ନମସ୍କାର, ମୁଁ ଆପଣମାନଙ୍କୁ ଏବେ ଆଜି ଗୋଟେ ନୂଆ ମୋର ଗୋଟେ ନୂଆ ବ୍ଲଗ୍ ତ ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଆପଣମାନେ ଆଶା ବି କରିଥିବେ କି ଯାତ୍ରା ବାଟରେ ସମସ୍ତେ ପଚାରନ୍ତି ଝିଅମାନେ କେମିତି ମେକଅପ୍ ହୁଅନ୍ତି, ତ କେମିତି ମେକଅପ୍ ହେଉଛନ୍ତି। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେମିତି ମେକଅପ୍ ହେଉଛୁ। ଆପଣମାନେ ଆଶା କରିଥିବେ କେମିତି ଯାତ୍ରା ବାଟରେ ଝିଅମାନେ କି ଡ୍ୟାନ୍ସର କି ଆର୍ଟିଷ୍ଟମାନେ କେମିତି ମେକଅପ୍ ହେଉଛନ୍ତି, ଆମେ ବି ଜାଣିବାକୁ ଆପଣମାନେ ବହୁତ ବି ଆଗ୍ରହ ଥିବେ। ଆଜି ମୁଁ ଦେଖାଉଛି ଆମେ କେମିତି ମେକଅପ୍ ହେଉଛୁ ଆଉ ଆମ ଷ୍ଟାର୍ଟିଂରେ ଆମେ କ'ଣ କରୁଛୁ ଆପଣମାନଙ୍କୁ ଆଜି ମୁଁ ଦେଖାଉଛି, ଆପଣମାନେ ବି ଦେଖିବେ। ଭିଡ଼ିଓଟା ଯଦି ଭଲ ଲାଗିଲା ତା ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଫାଷ୍ଟ ଆମେ ଠାକୁର ପାଣି ଆଣିଲେ, ପାଦୁକା ବି ଟିକେ ଆମେ ପାଉଛେ, ଷ୍ଟିକ୍ ଏଇଟା ଆପଣମାନେ ଜାଣିଥିବେ, ଏଇଟା ଆମର ଷ୍ଟିକ୍, ଏଇଟା ବି ଆମେ ଲଗାଇବା। ଲଗାଇ ସାରିଲା ପରେ ଏଇଟାକୁ ଆମେ ମିଶାଇ ଦେବା ଟିକେ। ନାକ ସେଟ୍ ମାନେ ନାକ ସୁନ୍ଦର କରିବାକୁ ଦେଖିପାରୁଥିବେ, ଭଲ ଠାରୁ ବେଶୀ ଭଲ ଠାରୁ ବେଶୀ ଭଲ ଲାଗି ଯାଉ ତତେ ମୋର ଆୟୁଷ। ଇଏ ହେଉଛି
आई सेट माने आखिर लगांदे जो आई सेट तोटा रुआ राम हो तो पाखे से मु तोटा रुआ राम हो तो पाखे से कला काटा देखा आखिर कला काटा पूर्व आउ गोटे पाउडर अच्छे मोर लगे देखते कला काटा आखिर रोज पाउडर लगे फ्रेंड्स एमती जात्रार सिक्रेट जात्रार भितरी कथा जात्रार संबंधियों नुआ नुआ लाटेस्ट वीडियो देखिबा पई अंकर कृष्ण कुमार यूट्यूब चैनल को सब्सक्राइब करिबा सह पाखर थिबा बेल आइकन को प्रेस करंतु जहाँ फल मो चैनल रे आसुथिबा नुआ नुआ वीडियो नोटिफिकेशन आपण माने प्रथमे पाइबे। जदि आपन को वीडियोटी भल लागिथाय ताहाले वीडियो को लाइक करंतु बहुमात्रा रे शेयर करंतु आउ एपर्यंत जदि सब्सक्राइब करना प्लीज सब्सक्राइब करी बेल आइकन प्रेस करूँ। देखु आज भिडियोर झलक केमती तले कमेंट सेक्शन रे कमेंट कर जनातु मेकअप रेडी मोर।